ହାଏ, ନମସ୍କାର। ମଦର୍ସନ୍ କୁକିଂ 129 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆମେ ଚାଉଳକୁ ବତୁରେଇ ଦେଇଛେ। ଚାଉଳକୁ ଆମେ ଗୋଟେ ଦିନ ପୂର୍ବରୁ, ଯେଉଁଦିନ ଆରିସା କରିବେ ତା ପୂର୍ବ ଦିନ ପୂର୍ବରୁ ଆରିସା ପିଠାକୁ ଚାଉଳକୁ ଭଲ ଭାବରେ ବତୁରେଇ ଦେଇଥିବେ, ତ ଆରିସା ପିଠା ଭଲ ବନିବ। ତ ଦେଖନ୍ତୁ, ଆମେ ତାକୁ ଖେଳେଇ ଦେଲେ, ତାକୁ ଛାଣିଦେଲେ ଧୋଇକିରି, ତାକୁ ଆମେ ଗୋଟେ ପେପର୍ ପକେଇକି ଆମେ ତାକୁ ଖେଳେଇ ଦେଲେ। ଦେଖନ୍ତୁ, ଏବେ ଦେଖାଇ ଦେଉଛି। ଏତିକି ଶୁଖିଲା ରହିଲେ ଆମେ ତାକୁ ଗୁଣ୍ଡ କରିବା। ଆପଣମାନେ ସବୁବେଳେ 1 କିଲୋ ଯଦି କରିବେ, 1 କିଲୋ ଚାଉଳରେ 1 କିଲୋ ଗୁଡ଼। ତ ଦେଖନ୍ତୁ, ଏବେ ଆମେ ଚୁନା କରୁଛେ। ଚୁନା କରିକି ତାକୁ ଆମେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ଚୁନାଟି କ'ଣ ହେବ ନା ଆଉ ଶୁଖିବନି, ଆଉ ଆରିସା ପିଠା ପରଫେକ୍ଟ ହେବ। ଦେଖନ୍ତୁ, ଏବେ ଆମେ ଯେଉଁ କିଲେ ଗୁଡ଼ ନେଇଥିଲେ, ମୁଁ କହିଲି ମୁଁ ଡବା ଗୁଡ଼ ନେଇଛି, ଆପଣମାନେ ଯେଉଁ ବ୍ରାଣ୍ଡର ନେଇପାରିବେ। ଆଉ ମୁଁ ଡବା ଗୁଡ଼ ନେଇଛି, ତ ଆପଣମାନଙ୍କୁ ଦେଖେଇଦେଲି। ଏବେ ଗୁଡ଼କୁ ଗୋଳେଇ ଦେଲୁ ଭଲ ଭାବରେ। ତ ତାକୁ ଆମେ ଖସା ପକେଇ ଦେଇଛେ। ଖସା ପକେଇ ଦେଇକି ତାକୁ ଟିକେ ଖେଳେଇ ଦେବା। ଖେଳେଇ ଦେଇକିରି ତାକୁ ଆମେ, ଆପଣମାନେ ଚାହିଁଲେ ଖସାକୁ ପରେ ବି ପକେଇକିରି କରିପାରିବେ। ଆପଣ ଆମର ମୋର ଏମିତି ମୁଁ ଆଡ଼୍ କରିଦେଲି। ତ ତାକୁ ତାପରେ ଦେଖନ୍ତୁ, ଗୁଡ଼ ପାଗ ହେଲା ପରେ ଆମେ ଯେଉଁ ଚୁନାକୁ ରଖିଛେ, ତାକୁ ଅଳ୍ପ ଅଳ୍ପ କରି ସେ ଚୁନାକୁ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ଏବେ ଚୁନା ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା, କାହିଁକି ନା କିଛି ବିଣ୍ଡା ଫିଣ୍ଡା ଯେମିତି ନ ହେଇଯାଏ, ତ ସେଥିପାଇଁ ତାକୁ ଟିକେ ଧ୍ୟାନ ରଖିକିରି ଆମେ ଗୋଳେଇ ଚାଲିବା। ଆଉ ବହୁତ ଭଲ ଉପାୟରେ କମ୍ ସମୟରେ ଆପଣମାନଙ୍କ ଘରେ ଆପଣମାନେ ଆରିସା ପିଠା ବନେଇକି ଖାଇପାରିବେ, ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ଦେଇପାରିବେ, ବଡ଼ ବଡ଼ ଅକେଜନରେ ବି କରିପାରିବେ। ଆଉ ଏମିତି ସବୁ ନୂଆ ନୂଆ ରେସିପି କରନ୍ତୁ, ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଏବେ ଆମର ଯେଉଁ ଆମେ ଖଳି କରୁଥିଲେ, ଯେଉଁ ଜନ୍ତୁଣୀ ଖଳି ଆମର ଆରିସା ପିଠାର ଏବେ ଭଲ ଭାବରେ ହେଇସାରିଲାଣି। ତ ଆମେ କ'ଣ କରୁଛେ ନା ଏବେ ଆଉ ଗୋଟେ କଡ଼େଇ ବସେଇକିରି ତେଲକୁ ରଖିଦେଉଛେ, ରିଫାଇନ୍ ଅଏଲ୍ ରଖିଦେଉଛେ। ଆଉ ତା ଦେହରେ ଆମେ କ'ଣ କରିବା ନା ଯେଉଁ ଜନ୍ତୁଣୀକି ପ୍ରସ୍ତୁତ କରିଥିଲେ, ତାକୁ ଗୋଟେ କଦଳୀ ପତ୍ରରେ ତେଲ ମାରିକିରି ବା ଘିଅ ମାରିକିରି ଆପଣମାନେ ଓଜାଡ଼ି ଦେବେ। ଘିଅରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଘିଅ ମାରିକିରି ମୁଁ ଏବେ ଗରମ ଗରମ ଓଜାଡ଼ି ଦେଇଛି। ଏମିତି ତାକୁ ଗୁଳା କରିକିରି ଥାପି ଦେବେ। ଆଉ ସେମିତି ମୁଁ ଗୁଳା କରିକି ତାକୁ ଏବେ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଦେଖାଇ ଦେଉଛି। ଏମିତି କରିବେ, ତାକୁ ଥାପି ଦେବେ। ଖସା ପଡ଼ିଛି ବୋଲି ତାର ସୁନ୍ଦର ବାସ୍ନା ଆସିବ। ଦେଖନ୍ତୁ, ଘିଅ ବି ପକାଇ ଦେଇଛି, ତାର ସୁନ୍ଦର ଛାଡ଼ି ଯାଉଛି କଦଳୀ ପତ୍ରରେ। ଆଉ କଦଳୀ ପତ୍ରର ପିଠା ଆମର ରେଡ଼ି ହେଇଗଲା। ଏବେ ମୁଁ ତେଲ ପକାଇ ଦେଇଛି, ତ ତା ଦେହରେ ଗୋଟେ ପକାଇ ଦେଇଛେ ତାକୁ ଗରମ ହେବା ପାଇଁ। ଦେଖନ୍ତୁ, ଏବେ ଆମେ ତେଲ ଗରମ ହେଇଗଲା। ଆରିସା ପିଠା ବନେଇଥିବାକୁ ଗୋଟେ ଗୋଟେ କିରି ତା ଦେହରେ ପକାଇଦେବା, ଦୁଇ ଦୁଇଟା ପକାଇବା। ଆଉ ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଏକଡ଼ ସେକଡ଼ କରିବା, କାହିଁକିନା ହାଲକା କିରି ଏକଡ଼ ସେକଡ଼ କରିବେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଚୁନା କରିବେ ତ ସାଙ୍ଗେ ସାଙ୍ଗେ ଆରିସା ପିଠା ବନେଇବେ, ଲେଟ୍ କଲେ ହେବନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବରେ ଫୁଲିଛି। ଆଉ ଏମିତି ଫୁଲିବା ଅବସ୍ଥାରେ ବି ଆମେ କାଢ଼ିଦେବା ଆଉ ତାକୁ ଚାପିଦେବା, କାହିଁକିନା ମୁଁ ବାହାର ମୁଁ ଚୁଲିରେ ଆରିସା ପିଠା ବନାଉଥିଲି। ଆପଣମାନେ ବି ଗ୍ୟାସ୍ରେ ବି ବନେଇ ପାରିବେ। ଆପଣମାନଙ୍କ ଇଚ୍ଛା ଅନୁସାରେ ଯେଉଁଠି ବି ବନେଇକିରି ଖାଇପାରିବେ। ଦେଖନ୍ତୁ, ମୋ ପିଠାଟି କେତେ ସୁନ୍ଦର ଦେଖାହେଉଛି। ଆଉ ଆରିସା ପିଠାରେ ତେଲ ରହିଲେ ତ ଭଲ ଲାଗେନି, ସେଥିପାଇଁ ମୁଁ ତେଲକୁ ଭଲ ଭାବରେ ଛାଣି ଦେଉଛି। ଆଉ ଏମିତି ଛାଣି ଛାଣିକି ସବୁ ପେପର୍ ପେପର୍ ପକାଇ ଦେଇଛି। ଆପଣମାନେ ଚାହିଁଲେ ଯେମିତି ଟିସୁ ପେପର୍ ପେପର୍ ପକାଇ ରଖିପାରିବେ। ଦେଖନ୍ତୁ, ମୁଁ କିଲେ ଚାଉଳ ଆଉ କିଲେ ଗୁଡ଼ ତ ଆପଣମାନଙ୍କୁ କହିଥିଲି, ସେଥିରେ କେତେ ପିଠା ବନିଛି, ଏତେ। ଆଉ ଏତିକି ଏତିକି ପିଠା ବନେଇବେ ଆଉ ଖାଇପାରିବେ। ଆରିସା ପିଠା ତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନଙ୍କ ଘରେ ବି ଆପଣ ବନେଇକିରି ପରଫେକ୍ଟ ୱେରେ ଖାଇପାରିବେ। ରହିଲୁ, ନମସ୍କାର।